ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ICF ବା ଇଣ୍ଟରଜାଲ କୋଚ୍ ଫ୍ୟାକ୍ଟ୍ରି ତରଫରୁ 792 ଟ୍ରେଡ୍ ଆପ୍ରେଣ୍ଟାଇଜ୍ ପଦବୀର ନିଯୁକ୍ତି ଆସିଯାଇଛି, ଯେଉଁଥିରେ ଯୋଗ୍ୟତା 10ମ ଏବଂ ITI ପାସ୍ ରଖାଯାଇଛି। ଏଥିରେ ନିଯୁକ୍ତି ପାଇଲା ପରେ ଆପଣମାନଙ୍କୁ ପ୍ରଥମେ ଟ୍ରେନିଂ ଦିଆଯିବ। ଟ୍ରେନିଂ ପିରିୟଡ଼ରେ ଷ୍ଟାଇପେଣ୍ଡ ଆକାରରେ 7,000 ଟଙ୍କା ପର୍ ମନ୍ଥ ବେସିକ୍ରେ ମିଳିବ। ଏଥିସହିତ ଏହି ଫର୍ମକୁ ଆପଣମାନେ 26 ଅକ୍ଟୋବର ପୂର୍ବରୁ ଆବେଦନ କରିପାରିବେ। ଅନଲାଇନ୍ରେ ଆବେଦନ ପ୍ରକ୍ରିୟା ରହିଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ଫର୍ମକୁ ଆବେଦନ କରିବାକୁ ଏଲିଜିବୁଲ୍ ଅଟନ୍ତି। ତେବେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍କୁ ପ୍ରୋଭାଇଡ଼ କରିଦେବି, ଯାହା ଆପଣମାନଙ୍କର ଆବଶ୍ୟକ ରହୁଛି। ତେଣୁକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ। ଚାଲନ୍ତୁ ଏହାର ଡିଟେଲ୍ସ ଅପଡ଼େଟ୍କୁ ଜାଣି ରଖିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟର ଅପଡ଼େଟ୍ ଅନୁସାରେ ଆପଣମାନଙ୍କୁ ଇଣ୍ଟରଜାଲ କୋଚ୍ ଫ୍ୟାକ୍ଟ୍ରି ତରଫରୁ ନିଯୁକ୍ତି ଦିଆଯାଉଛି। ଆପେଣ୍ଟାଇଜ୍ ଫ୍ରେସର୍ ଏବଂ ଆପେଣ୍ଟାଇଜ୍ ATI ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି। ଯେଉଁ ଫ୍ରେସର୍ ରହିଛି ସେଇଟା 10ମ ପାସ୍, ଯେଉଁ ITI ରହିଛି ସେଇଟା ଆପଣମାନଙ୍କର ITI କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ଟୋଟାଲ ନମ୍ବର ଭ୍ୟାକେନ୍ସି ଦେଖିପାରୁଥିବେ, 792 ପୋଷ୍ଟର ଭ୍ୟାକେନ୍ସି ରହିଛି। ଆପେଣ୍ଟାଇଜ୍ ଫ୍ରେସର୍ ପିଲାମାନଙ୍କ ପାଇଁ 208 10ମ ପାସ୍ କରିଥିବା ପିଲାମାନେ 208 ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯେଉଁମାନେ ITI କମ୍ପ୍ଲିଟ୍ କରିଛନ୍ତି ସେମାନେ ଆପଣମାନେ 584 ପୋଷ୍ଟକୁ ଆବେଦନ କରିପାରିବେ। ତେବେ ଏଥିରେ ସାଲାରି ଆପଣମାନଙ୍କର 10th ପିଲାମାନଙ୍କ ପାଇଁ 6,000 ଟଙ୍କା ରହୁଛି, ଯେଉଁମାନେ କି ଫ୍ରେସର୍, ଏବଂ ITI ପିଲାମାନଙ୍କ ପାଇଁ 7,000 ଟଙ୍କା ପର୍ ମନ୍ଥ ବେସିକ୍ରେ ରହୁଛି। ଏଥିରେ ଇଲିଜିବିଲିଟି କଣ୍ଡିସନ୍ ବାବଦେ ଏଜୁକେସନାଲ କ୍ୱାଲିଫିକେସନ୍ ITI ଏବଂ 10th ପାସ୍ ଆବଶ୍ୟକ କରୁଛି। ଏଥିସହିତ ଯଦି ଆପଣମାନେ ଆଉ ଗୋଟିଏ ପୋଷ୍ଟ ରହିଛି ରେଡ଼ିଓଲୋଜି ଆଣ୍ଡ ଫୋଟୋଲୋଜି, ଯେଉଁଥିରେ କି ଆପଣମାନେ ଆପ୍ଲାଏ କରିବାକୁ ହେଲେ 12th ପାସ୍ ଆବଶ୍ୟକ କରୁଛି, ଏବଂ ଫିଜିକ୍ସ କେମିଷ୍ଟ୍ରି ମ୍ୟାଥମେଟିକ୍ସ କିମ୍ବା ବାୟୋଲୋଜିରେ ଯଦି ଆପଣମାନେ ସବଜେକ୍ଟ ରଖିଥିବେ ତାହେଲେ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ଆପଣମାନଙ୍କର 15ରୁ 24 ବର୍ଷର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଏଥିସହିତ SC/ST କାଟେଗୋରୀ ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି, ଏହାକୁ ସମସ୍ତ ପ୍ରାର୍ଥୀ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଯେଉଁମାନେ ଏଥିରେ ଇଲିଜିବୁଲ୍ ହେଉଛନ୍ତି ସମସ୍ତେ ଆବେଦନ କରିନେବା ଉଚିତ ଅଟେ। ଏହି ଫର୍ମକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଜେନେରାଲ ଓ OBC କାଟେଗୋରୀ ମାନେ ଯେତେବେଳେ ଆପ୍ଲାଏ କରିବେ 100 ଟଙ୍କାର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। SC/ST PWD ଏବଂ ଓମେନ୍ କାଟେଗୋରୀ ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ, ସେମାନେ ମାଗଣାରେ ଏହି ଫର୍ମକୁ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ସିଲେକ୍ସନ୍ ମେରିଟ୍ ବେସିକ୍ ସିଲେକ୍ସନ୍ କରାଯିବ, ମାର୍କ ଅନୁସାରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତେବେ ଏକ ସୂଚନା ଆପଣମାନଙ୍କ ପାଇଁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଟେଲିଗ୍ରାମକୁ ଜଏନ୍ କରିନାହାନ୍ତି ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ଯେଉଁଠି କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମକୁ ଜଏନ୍ କରିପାରିବେ। ପୂର୍ବରୁ ଯାହା ଦିଆଯାଇଥିବା ଅପଡ଼େଟ୍କୁ ଆପଣମାନେ ଡାଇରେକ୍ଟଲି ସେଠି ପାଇପାରିବେ ଯଦି ଆପଣମାନେ ଜଏନ୍ କରୁଛନ୍ତି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଫର୍ମଟି ଆସିଛି ଆପଣମାନଙ୍କର 27 ସେପ୍ଟେମ୍ବର 2021ଠୁ ଅନଲାଇନ୍ ମାଧ୍ୟମରେ ଆରମ୍ଭ ହୋଇସାରିଛି। 26 ଅକ୍ଟୋବର 2021 ପର୍ଯ୍ୟନ୍ତ ଆପଣମାନେ ଏହି ଫର୍ମକୁ ଅନଲାଇନ୍ରେ ଆବେଦନ କରିପାରିବେ। ତେବେ ଏଠି ମୁଁ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଲିଙ୍କ୍ ଦେଇ ରଖିଛି, ଯେଉଁଠି କ୍ଲିକ୍ କରିକି ଆପଣମାନେ ଏହି ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଡେଲି ବେସିକ୍ରେ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ଚାହୁଁଥିଲେ ଆପଣମାନେ ଆମ ସାଇଟ୍କୁ ଭିଜିଟ୍ କରନ୍ତୁ www.naukri.in, ଯାହା ମାଧ୍ୟମରେ କି ଆମେ ଆପଣମାନଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ଜବ୍ର ଅପଡ଼େଟ୍ ପ୍ରୋଭାଇଡ଼୍ କରିନେଉଛୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ଅପଡ଼େଟ୍ ଯାହାକି ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ICF ବା ଇଣ୍ଟରଜାଲ କୋଚ୍ ଫ୍ୟାକ୍ଟ୍ରି ତରଫରୁ ଆସିଥିବା 792 ପୋଷ୍ଟର ରିକ୍ରୁଟମେଣ୍ଟ ସମ୍ବନ୍ଧିତ ସୂଚନା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତେବେ ଆପଣମାନଙ୍କର ଯଦି କୌଣସି ଡାଉଟ୍ ଥାଏ ତାହେଲେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତା'ର ରିପ୍ଲାଏ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଏଥିସହିତ ଯଦି ଆପଣମାନେ ଜାଣିଛନ୍ତି ଆପଣମାନଙ୍କ ପାଇଁ ଆମେ ଟେଲିଗ୍ରାମ ଖୋଲିଛୁ, ହ୍ୱାଟ୍ସଆପ୍ ଖୋଲିଛୁ, ଯଦି ଆପଣମାନେ ଜଏନ୍ କରିନାହାନ୍ତି ତାହେଲେ ନିଶ୍ଚିନ୍ତ ରୂପେ ଜଏନ୍ କରନ୍ତୁ, ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଜବ୍ ଡିଟେଲ୍ସକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଡେଲି ବେସିକ୍ରେ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ ଅପଡ଼େଟ୍ ପାଇପାରିବେ ଯଦି ଆପଣ ଆମକୁ ସବସ୍କ୍ରାଇବ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଡିଟେଲ୍ସ ଅପଡ଼େଟ୍ ବର୍ତ୍ତମାନ ସମୟରେ, ବାକ୍ସ ଏତିକି ଆପଣମାନଙ୍କ ପାଇଁ। ନେକ୍ସଟ ଏପିସୋଡ଼ରେ କିଛି ନୂଆ ତଥ୍ୟ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ମାତରମ୍।